ବାଲିଯାତ୍ରା ଇତିହାସରେ ଐତିହାସିକ ଅଘଟଣ। ପ୍ରଶାସନିକ ଅବହେଳା ପାଇଁ ପ୍ରଥମରୁ ହିଁ ଘଟୁଛି ଅଘଟଣ। ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କଲେ ବାରବାଟୀ କଟକ ବିଧାୟିକା। ପ୍ରଥମ ଦିନରେ ରାଗିଲେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଦିନରେ ବନ୍ଦ ହେଲା ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ, ଆଉ ତୃତୀୟ ଦିନରେ କରେଣ୍ଟ ଲାଗି ଚାଲିଗଲା ଜଣେ ଛାତ୍ରଙ୍କ ଜୀବନ। ଗତକାଲି ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ଏହି ସମୟରେ କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଯୁକ୍ତ ଦୁଇ ଛାତ୍ର ବିଶ୍ୱପ୍ରକାଶ ମନ୍ଥନ ଓ ତାଙ୍କ ସାଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଆସିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ନିକଟ ରାସ୍ତା ଅତିକ୍ରମ କରୁଥିବା ବେଳେ ଲିଚୁ ଲାଇଟ୍ କରେଣ୍ଟ ଲାଗି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ବିଶ୍ୱପ୍ରକାଶ, ଯାହାକୁ ନେଇ ଏବେ ପ୍ରଶ୍ନ ଘେରରେ ପ୍ରଶାସନ। ଏହି ଅପମୃତ୍ୟୁ ପାଇଁ ପରିବାର ନ୍ୟାୟ ଦାବି କରିଥିବା ବେଳେ ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ବିଧାନସଭାରେ ବାଲିଯାତ୍ରା ଅବହେଳା ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ସୋଫିଆ।